ବଲାଙ୍ଗୀର ବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଭେଟି 423 କୋଟି ନୁ ଅଧିକା ଟଙ୍କା ଖର୍ଚ୍ଚାନେ ପାନୀୟ ଜଳ ପ୍ରକଳ୍ପ ଲାଗି ରାଜ୍ୟ କ୍ୟାବିନେଟ୍ ବୈଠକନେ ଅନୁମୋଦନ ମିଳିଛେ। ଜିଲ୍ଲାନେ 6ଟା ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପ ତିଆର ହେବା ଆଗକେ। ଇ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ବଲାଙ୍ଗୀର ଜିଲ୍ଲାନେ ପାନୀୟ ଜଳ ଯୋଗାଣ କ୍ଷେତ୍ରନେ ଗୋଟିଏ ମାଇଲଖୁଣ୍ଟ ସ୍ଥାପନ ହେବା ବୋଲି ଆଶ କରାଯାଇଛେ। 6ଟା ପ୍ରକଳ୍ପ ଭିତରେ 2ଟା ପ୍ରକଳ୍ପ ଟିଟିଲାଗଡ଼ ଅଞ୍ଚଳରେ ନିର୍ମାଣ ହେବା। 187 କୋଟି 50 ଲକ୍ଷ ବ୍ୟୟ ଅଟକଳ ରହିଛି ଏଥିଲାଗି। ଏ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ 16ଟା ପଞ୍ଚାୟତର 82ଟା ଗାଁର 71,391 ଲୋକ ଉପକୃତ ହେବେ। ସେନ୍ତା ପାଟନାଗଡ଼ ଗୁଡ଼ବେଲା ମୁରିବାହାଲ ବ୍ଲକ ଅଞ୍ଚଳରେ 4ଟା ବୃହତ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯିବା। ଏଥିଲାଗି 235 କୋଟି 53 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ଏହି ପ୍ରକଳ୍ପ ଆଡ଼ୁ ଏହି 3 ବ୍ଲକର 29ଟା ପଞ୍ଚାୟତ ଅନ୍ତର୍ଗତ 240ଟା ଗାଁର ପାଖାପାଖି 90,308 ଲୋକ ଉପକୃତ ହେବେ। ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ସୋମବାର ହୋଇଥିବା କ୍ୟାବିନେଟ୍ ବୈଠକରେ ଏହି ବୃହତ ପାନୀୟ ଜଳ ପ୍ରକଳ୍ପ ଲାଗି ମଞ୍ଜୁରୀ ମିଳିଲାକେ ବଲାଙ୍ଗୀର ଜିଲ୍ଲାବାସୀଙ୍କର ଭିତରେ ଉଷ୍ଣାକି ଦେଖବାର୍ ଲାଗି ମିଳିଛେ। ରାଜ୍ୟ ଜଳସମ୍ପଦ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଗୋଟିଏ ସାମ୍ବାଦିକ ସମ୍ମିଳନୀରେ ଇନେଇକରି ସୂଚନା ଦେବାର ସାଙ୍ଗେ ମୁଖ୍ୟମନ୍ତ୍ରୀଙ୍କୁ କେତନି କୃତଜ୍ଞତା ଜଣାଇଛନ୍ ଜିଲ୍ଲାବାସୀଙ୍କର ଆଡ଼ୁ। ଯେଉଁଥିଲାଗି ସରକାରଙ୍କର ନିଷ୍ପତ୍ତି ଅଛି ଯେ ପ୍ରତି ଘରେ ପାନୀୟ ଜଳର ଯୋଗାଣକୁ ନିଷ୍ପତ୍ତି ନେଇଥିଲେ, ଆଜି ରାଜ୍ୟ କ୍ୟାବିନେଟ୍ ମଞ୍ଜୁର କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ, ତାଙ୍କ ନେତୃତ୍ୱରେ ଆଜି ତାଙ୍କର ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂର୍ତ୍ତି ଅବସରରେ ମୁଁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣେଇବି ଯେ ଆଜି ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଅନୁମୋଦନ ହୋଇଛି, ଯେମିତିକି ନା ଆମର ମୁରିବାଲ ବ୍ଲକର କେତେ ଗୁଡ଼ିଏ ପଞ୍ଚାୟତ ଅଛି, ଇଟିଲାଗଡ଼ ବ୍ଲକର କେତେ ଗୁଡ଼ିଏ ପଞ୍ଚାୟତ ଅଛି, ଗୁଡ଼ୁଲା ବ୍ଲକର ପଞ୍ଚାୟତ ଅଛି, ପାଟନାଗଡ଼ର ପଞ୍ଚାୟତ ଅଛି। ଆମର ଫେଜ୍ ୱାଇଜ୍ ପ୍ରାୟ ସବୁ ବ୍ଲକ ସବୁ ପଞ୍ଚାୟତ ଯେଉଁ ପଞ୍ଚାୟତ ଗୁଡ଼ା ଛାଡ଼ି ହୋଇଯାଇଥିଲା ଆମର ପିଇବା ପାଣି ସଂଯୋଗରୁ, ସେହି ସବୁ ଗ୍ରାମ ଗୁଡ଼ିକୁ ଆମେ ନଦୀର ପାଣି କେମିତି ପହଞ୍ଚି ପାରିବା ଏବଂ ଘର ପାଖରେ କେମିତି ତାଙ୍କୁ ଡୋର୍ ଷ୍ଟୋଭ୍ରେ କେମିତି ପାନୀୟ ଜଳର ସଂଯୋଗ ଦିଆଯାଇପାରିବ ସରକାରଙ୍କର। ଆମର ବଲାଙ୍ଗୀର ଜିଲ୍ଲା ପାଇଁ ଟିଟିଲାଗଡ଼ ବ୍ଲକ 87 କୋଟି 50 ଲକ୍ଷ ଟଙ୍କା ଏବଂ ପାଟନାଗଡ଼ ଏବଂ ଆମର ଯେଉଁ ମୁରିଭାଲ ଗୁଡ଼ିଭେଲା ପାଇଁ 235 କୋଟି 53 ଲକ୍ଷ ଟଙ୍କା, ପ୍ରାୟତଃ ଆମର 400 କୋଟି ପାଖାପାଖି। ଆଇବା 2 ବର୍ଷ ଭିତରେ ଏହି ପ୍ରକଳ୍ପ ମାନେ କାର୍ଯ୍ୟକ୍ଷମ କରାଯିବା ନେଇକରି ସୂଚନା ରହିଛେ। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ ଟୁକୁନି ସାହୁଙ୍କ ସାଙ୍ଗେ ପାଟନାଗଡ଼ ବିଧାୟକ ସରୋଜ ମେହେର, ଜିଲ୍ଲା ପରିଷଦ ସଭାପତି ଦେବକୀ ସାହୁ, ପୌରାଧ୍ୟକ୍ଷା ଲିକା ସାହୁଙ୍କ ସାଙ୍ଗେ ଦୁସ୍ରା ବିଜେଡି କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ବଲାଙ୍ଗୀରନୁ ସସ୍ମିତା ସାହୁଙ୍କ ରିପୋର୍ଟ, ଜୁହାର।